ଓମ୍ ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟ ବ୍ରହ୍ମଣେ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ସୂର୍ଯ୍ୟାୟ ନମଃ ପରମ ବ୍ରହ୍ମଣେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ସୁଖରେ ରୁହନ୍ତୁ, ସାଧୁଜନମାନେ ଶାନ୍ତିରେ କାଳାତିପାତ କରନ୍ତୁ। ଜୟ ଜଗନ୍ନାଥ। ସୂର୍ଯ୍ୟ ଆତ୍ମା ଜଗତସ୍ଥ ଚକ୍ଷୁ। ଆଜି ଆମେ ସୂର୍ଯ୍ୟ ତତ୍ତ୍ୱ ବିଷୟରେ ବିଶ୍ଳେଷଣ କରିବା। ସୂର୍ଯ୍ୟଦେବ ହେଉଛନ୍ତି ଆଦିବ୍ରହ୍ମ ରୂପରେ ସେ ନିଶ୍ଚିତ ଉପାସିତ ହୁଅନ୍ତି। ସେ ହେଉଛନ୍ତି ସମଗ୍ର ସତା ସନାତନ ବୈଦିକ ଧର୍ମର ମୁଖ୍ୟ ଦେବତା ରୂପରେ ବିବେଚିତ ହୋଇଥାନ୍ତି। ଯଜ୍ଞକର୍ମର ଅଧିଷ୍ଠାତ ଦେବତା ଶ୍ରୀ ସୂର୍ଯ୍ୟନାରାୟଣ। ଏକଥା କହିବାର ତାତ୍ପର୍ଯ୍ୟ, ଚାରୋଟି ବେଦରେ ଯେଉଁ ଚାରି ପ୍ରକାର ଯଜ୍ଞ ଅଛି, ସେହି ଯଜ୍ଞରୁ ଯେଉଁ ଧୂମ ନିର୍ଗତ ହୁଏ, ଋଗ୍ବେଦରୁ ନିର୍ଗତ ଧୂମ ଆବର୍ତ୍ତକ, ଯଜୁର୍ବେଦରୁ ଯେଉଁ ଧୂମ ନିର୍ଗତ ହୁଏ ତାର ନାମ ହେଉଛି ସମ୍ବର୍ତ୍ତକ, ସାମବେଦର ଯଜ୍ଞରୁ ଯେଉଁ ଧୂମ ନିର୍ଗତ ହୁଏ ତାର ନାମ ହେଉଛି ଦ୍ରୋଣ ଏବଂ ଅଥର୍ବ ବେଦର ଯଜ୍ଞରୁ ଯେଉଁ ଧୂମ ନିର୍ଗତ ହୁଏ ତାର ନାମ ହେଉଛି ପୁଷ୍କର। ଏବଂ ଏହି ଚାରିମେଘମାନେ ଏକ ଉପଯୁକ୍ତ ଶୈଳୀରେ ଆଦିତ୍ୟ ମଣ୍ଡଳରେ ଯାଇ ବସବାସ କରିବା ପରେ ଆଦିତ୍ୟଙ୍କର ଅନୁକମ୍ପାରୁ ଘନୀଭୂତ ହୋଇ ଅମୃତର ବର୍ଷାଧାରା ପୃଥିବୀକୁ ସ୍ପର୍ଶ କରେ। ଏଣୁ ସୂର୍ଯ୍ୟଦେବୀ ହେଉଛନ୍ତି ଆମର ପୂଜ୍ୟ, ସର୍ବମାନ୍ୟ ଏବଂ ସବୁଠାରୁ ଶ୍ରେଷ୍ଠ ଜ୍ୟୋତି ପ୍ରକାଶ କରୁଥିବା ଦେବତା। ସେ ଆଲୋକ ଶକ୍ତି ଏବଂ କର୍ମ କରିବାର ପ୍ରେରଣା ପ୍ରଦାନ କରିଥାନ୍ତି, ଆରୋଗ୍ୟତା ମଧ୍ୟ ପ୍ରଦାନ କରିଥାନ୍ତି। ସେ ଏକଚକ୍ର ବିଶିଷ୍ଟ ସପ୍ତାଶ୍ୱଯୁକ୍ତ ଏକ ରଥରେ ବିରାଜମାନ କରି ସମଗ୍ର ବିଶ୍ୱକୁ ପରିଭ୍ରମଣ କରୁଥିବାରୁ ତାଙ୍କର ନାମ ହେଉଛି ବିଶ୍ୱବେଦା। ଏବଂ ତାଙ୍କର ଯେଉଁ ସାତଟି ଅଶ୍ୱ ରହିଛି, ତାଙ୍କର ସାତଟି ଅଶ୍ୱକୁ ସାତଟି ଛନ୍ଦ ରୂପରେ ମଧ୍ୟ ବିବେଚନା କରାଯାଏ: ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଟୁପ, ତ୍ରିଷ୍ଟୁପ, ବୃହତି, ପଙ୍କ୍ତି ଏବଂ ଜଗତି, ଏଇଭଳି ଛନ୍ଦ। ଏବଂ ଏହି ଛନ୍ଦମାନଙ୍କର ଗାୟନରେ ସମଗ୍ର ପରିବେଶ ବିଶୁଦ୍ଧ ହୋଇଥାଏ। ଆମର ବୈଦିକ ସଂସ୍କୃତି ସମ୍ପୂର୍ଣ୍ଣ ବୈଜ୍ଞାନିକ, ଆଧ୍ୟାତ୍ମିକ, ସାମାଜିକ ଏବଂ ବ୍ୟବହାରିକ ଦୃଷ୍ଟିକୋଣରୁ ସର୍ବମାନ୍ୟ।